ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ ଅଟେ। କାରଣ ଏହି ବର୍ଷ 2026ରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ସଫଳତା ମିଳିବା ସହିତ କେତେକ କ୍ଷେତ୍ରରେ ଆପଣଙ୍କୁ ପ୍ରତିକାରର ଆବଶ୍ୟକତା ରହିଛି, ସତର୍କତାର ଆବଶ୍ୟକତା ରହିଛି। ତ ବନ୍ଧୁମାନେ, ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା ଯେ ବର୍ଷ 2026ଟି ଆପଣଙ୍କ ପାଇଁ କିପରି ରହିବ, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କେଉଁ କେଉଁ ତାରିଖରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ ଏବଂ କେଉଁ ତାରିଖ ଗୁଡ଼ିକରେ ଆପଣଙ୍କୁ ସତର୍କ ରହିବାର ଅଛି, କେଉଁ ସବୁ ପ୍ରତିକାର ଆପଣଙ୍କୁ ଅବଲମ୍ବନ କରିବାର ଅଛି। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷ 2026 ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର କାମନା। ଏବେ ଆସନ୍ତୁ ଜାଣିବା, ଏହି ନୂତନ ବର୍ଷ 2026 ଆରମ୍ଭରୁ ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅନ୍ତିମ ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶିଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ବର୍ଷ ଆରମ୍ଭରୁ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ। ଶନି ଆପଣଙ୍କର ଲଗ୍ନରେ ବିରାଜମାନ ରହିବେ, ଆପଣଙ୍କର ପ୍ରଥମ ଭାବରେ ରହିବେ। କେତୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କର ଦଶମ ଭାବ କର୍ମ ଭାବରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଗୋଚର କରିବେ। ବନ୍ଧୁମାନେ, ଏହି ବର୍ଷ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲୁଅଛି। ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଅଛି। ବନ୍ଧୁମାନେ, ରାହୁ ଆପଣଙ୍କର ବର୍ଷ ସାରା, ଅର୍ଥାତ୍ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ଜୁନ 2 ତାରିଖ ପର୍ଯ୍ୟନ୍ତ ରହିବେ। ଏହାପରେ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁମାନେ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଷଷ୍ଠ ଭାବର ଅଧିପତି ଏବଂ 2026 ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣଙ୍କର ଷଷ୍ଠ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର କ୍ୟାରିୟର ଭାବ, ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଯେହେତୁ ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର କ୍ୟାରିୟର ଭାବରେ ଅଛନ୍ତି, ଏହି ବର୍ଷଟି ଏମିତି ଏକ ବର୍ଷ ଅଟେ, ଯାହା ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବା କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଷଷ୍ଠ ଭାବଟି ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଯେହେତୁ ଷଷ୍ଠ ଭାବର ଅଧିପତି ସୂର୍ଯ୍ୟ ଦଶମ ଭାବରେ କେନ୍ଦ୍ରରେ ବିରାଜମାନ ଅଛନ୍ତି, ବହୁତ ଶୁଭ ସ୍ଥିତିରେ ଅଛନ୍ତି, ଏହି ବର୍ଷ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ ଏବଂ ପୂର୍ବରୁ ଯଦି ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ଯଦି ଆପଣ ଋଣ କରଜକୁ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, ଏହି ବର୍ଷ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣଙ୍କର କୋର୍ଟ କଚେରୀରେ କିଛି ମାମଲା ଚାଲିଛି, ତ ଏହି ବର୍ଷ ମାମଲା ଆପଣଙ୍କର ସପକ୍ଷରେ ଯିବ। ଆପଣ ସମସ୍ତ କୋର୍ଟ କଚେରୀ ମାମଲାରେ ଜୟଯୁକ୍ତ ହେବେ। ଏହି ବର୍ଷ ଆପଣଙ୍କୁ ସମସ୍ତ ରୋଗ, ଋଣ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ବର୍ଷର ଆରମ୍ଭରୁ, ଅର୍ଥାତ୍ ଜାନୁଆରୀରୁ ନେଇ ଫେବୃଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହାପରେ ମାର୍ଚ୍ଚରୁ ନେଇ ଏପ୍ରିଲ ମଧ୍ୟଭାଗ ପର୍ଯ୍ୟନ୍ତ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏପ୍ରିଲରୁ ନେଇ ଜୁନ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ରାଶିରେ ଅବସ୍ଥାନ କରିବେ। ଏହା ଆପଣଙ୍କର ଆତ୍ମବଳକୁ ବୃଦ୍ଧି କରାଇବ। ଯେହେତୁ ଆପଣଙ୍କର ଲଗ୍ନରେ, ଆପଣଙ୍କର ରାଶିରେ ବର୍ତ୍ତମାନ ଶନି ଗୋଚର କରୁଛନ୍ତି,। ସେଥିପାଇଁ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ଦେଖାଦେଇପାରେ, ଜିଦ୍ଦିପଣ ଦେଖାଦେଇପାରେ। ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲୁଅଛି, ତେଣୁ ଯେତେ ଭଲ ସମୟ ଥିଲେ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେହେତୁ ବର୍ଷ ସାରା ଶନି ଆପଣଙ୍କର ପ୍ରଥମ ଭାବରେ ରହିବେ, ଆପଣଙ୍କର ଟିକେ ଜଏଣ୍ଟ ପେନ୍ ଭଳି ସମସ୍ୟା, ପାଦରେ କିଛି ସମସ୍ୟା ଦେଖାଦେଇପାରେ, ହାଡ଼ଜନିତ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ଅଳସୁଆମି ଦେଖାଦେଇପାରେ। ଯେତେବେଳେ ବି ଶନି ଲଗ୍ନରେ ଥାଆନ୍ତି, ଚନ୍ଦ୍ରମାଙ୍କ ଉପରେ ଗୋଚର କରିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତିର ମାନସିକ ଚାପ ବଢ଼ିଥାଏ। ଆପଣ ବହୁତ ଅଧିକ ଚିନ୍ତା କରିଥାନ୍ତି, ବହୁତ ଅଧିକ ଭାବିଥାନ୍ତି। ଏହା ହେଉଛି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ଶନି ଚନ୍ଦ୍ରମାଙ୍କ ଉପରେ ଗୋଚର କରିଥାନ୍ତି, ସେତେବେଳେ ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇଥାଏ। ବିଭିନ୍ନ କାମରେ ବିଳମ୍ବ ମଧ୍ୟ ଦେଖାଦେବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ଥାଏ, ଶନି ନୀଚ ଅବସ୍ଥାରେ ଥାଆନ୍ତି, ପାପ ଗ୍ରହଙ୍କର ଦୃଷ୍ଟିରେ ରହିଥାନ୍ତି, ତେବେ ଏହିଭଳି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଠିକ୍ ରହିଥାଏ, ଶନି ଉଚ୍ଚ ଅବସ୍ଥାରେ ରହିଥାନ୍ତି, ଶୁଭ ସ୍ଥାନରେ ରହିଥାନ୍ତି, ତେବେ ଆପଣଙ୍କୁ କିଛିଟା ସମସ୍ୟାରୁ ମୁକ୍ତି ମିଳିଯିବ। ବନ୍ଧୁମାନେ, ଶନି ତ ଆପଣଙ୍କୁ ବର୍ଷ ସାରା ସମସ୍ୟାରେ ପକାଇବେ, କିନ୍ତୁ ଆପଣଙ୍କର ରାଶିର ଅଧିପତି ବୃହସ୍ପତି ବର୍ଷ ସାରା ଶୁଭ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କୁ କିଛି ମାତ୍ରାରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ, ଆପଣଙ୍କର ସୁଖ ଭାବରେ ଗୋଚର କରିବେ। ଚତୁର୍ଥ ଭାବଟି ହୋଇଥାଏ ସୁଖର ଭାବ, ସମସ୍ତ ପ୍ରକାରର ଭୌତିକ ସୁଖର ଭାବ ଏବଂ ମାଙ୍କର ଭାବ। ବର୍ଷ ଆରମ୍ଭରୁ ଆପଣଙ୍କୁ କିଛି ନା କିଛି ଖୁସି ଖବର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ଜୁନ ମାସ ଭିତରେ ଆପଣ କିଛି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି। ଶନି ଆପଣଙ୍କର ଲଗ୍ନରେ ଥିବାରୁ ଯାନବାହନ, କିଛି ମେସିନ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ ଜିନିଷ ଆପଣ କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ପ୍ରପର୍ଟି ସେଲ୍ ହୋଇପାରୁନଥିଲା, ତ ଜୁନ ମାସ ମଧ୍ୟରେ ଆପଣଙ୍କର କିଛି ପ୍ରପର୍ଟି ମଧ୍ୟ ସେଲ୍ ହୋଇପାରେ। ଆପଣଙ୍କୁ ମୋଟା ଅଙ୍କର ଅର୍ଥ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ରହୁଅଛି, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ଜୁନ 2 ତାରିଖ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ, ଯାହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଶନି ଆପଣଙ୍କୁ ଯେଉଁ ସମସ୍ୟାରେ ପକାଉଥିଲେ, ଜୁନ ମାସ ପରେ ଆପଣଙ୍କୁ ସେଥିରୁ କିଛି ମାତ୍ରାରେ ମୁକ୍ତି ମିଳିବ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ରହିବ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହିବ। ଯାହା ବି କିଛି ସମସ୍ୟା ରହିଥିବ, ସେସବୁ ଧୀରେ ଧୀରେ ଦୂର ହୋଇଯିବ। ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ, ଆପଣଙ୍କର ବୁଦ୍ଧିର ଭାବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଜୁନ ମାସ ପରଠାରୁ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ସମୟ ଆସିବାକୁ ଯାଉଛି। ଯେଉଁ ବିଦ୍ୟାର୍ଥୀମାନେ ବାହାରେ କିମ୍ବା ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ, ତ ସେମାନଙ୍କର ଏହି ଇଚ୍ଛା ଅଭିଳାଷ ଏହି ନୂତନ ବର୍ଷରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣଙ୍କୁ ଆପଣଙ୍କର ମନପସନ୍ଦର କଲେଜରେ ଆଡମିସନ ମିଳିଯିବ। ଏହି ବର୍ଷ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ବଡ଼ ଷ୍ଟେପ୍ ନେଇପାରନ୍ତି। ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ। ଜୁନ ମାସ ଠାରୁ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଯଦି ଆପଣଙ୍କର କିଛି କମ୍ପିଟେଟିଭ ଏକ୍ଜାମ ଅଛି, ସରକାରୀ ପରୀକ୍ଷା ଅଛି, ତେବେ ଏହି ବର୍ଷ ନିଶ୍ଚିତ ଭାବରେ ଆପଣ ସେଥିରେ ଉତ୍ତୀର୍ଣ୍ଣ ହେବେ। ଆପଣ କୌଣସି ନୂତନ କଲେଜରେ ଆଡମିସନ ନେଇପାରନ୍ତି। ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବନ୍ଧୁମାନେ, ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହୁଥିବ। ତେବେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଲାଗି ରହିଛି, ଯଦି ଆପଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଯଦି ସବୁବେଳେ ଆପଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ଲାଗି ରହୁଛି, ତ ଏସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଜୁନ ମାସ ପରେ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତ ଜୁନ 2 ତାରିଖ ପରେ ଆପଣଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଆପଣଙ୍କର କାହା ସହିତ ସମ୍ପର୍କ ଗଢ଼ି ଉଠିପାରେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଜୁନ୍ ମାସ ପରେ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ତରଫରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଆପଣ ଆପଣଙ୍କର ସନ୍ତାନଙ୍କ ପାଇଁ ସମାଜରେ ପ୍ରଶଂସିତ ହେବେ। ବନ୍ଧୁମାନେ, ଗୁରୁ ଯେଉଁ ସ୍ଥାନରେ ଗୋଚର କରିଥାନ୍ତି, ସେହି ସ୍ଥାନରେ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହା ସହିତ ଗୁରୁଙ୍କର ଦୃଷ୍ଟି ଯେଉଁ ଭାବ ଉପରେ ରହିଥାଏ, ସେଠାରେ ଆପଣଙ୍କୁ ଦୁଇ ଗୁଣା ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଗୁରୁ ଆପଣଙ୍କର ପଞ୍ଚମ ଭାବରେ ରହି ଆପଣଙ୍କର ଭାଗ୍ୟ ଭାବ, ଏକାଦଶ ଭାବ ଏବଂ ଲଗ୍ନକୁ ଦେଖିବେ। ଭାଗ୍ୟ ଭାବକୁ ଦୃଷ୍ଟି ଦେବା କାରଣରୁ ଏହି ବର୍ଷ ଆପଣ ନିଜକୁ ଭାଗ୍ୟଶାଳୀ ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଠାରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ଜୁନ୍ ମାସ ପରେ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ଏହି ଜୁନ୍ ମାସ ପରେ ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଏହି ବର୍ଷ ଯେହେତୁ ଆପଣଙ୍କର ଭାଗ୍ୟଶାଳୀ ଯୋଗ ବନୁଛି, ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହୁଥିଲା, ସେଥିରେ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ଆୟ ବଢ଼ିବ। ବ୍ୟୟ ଅପେକ୍ଷା ଆୟ ଅଧିକ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ବର୍ଷ ଆପଣ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଆୟର ଭାବ, ଲାଭ ଭାବ ଉପରକୁ ରହିବ। ଆପଣଙ୍କର ଆୟ ବଢ଼ିବା ସହିତ ବଡ଼ ଭାଇ ଭଉଣୀଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଦୀର୍ଘ ଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ରହିଥିଲା, ମନସ୍କାମନା ରହିଥିଲା, ତାହା ମଧ୍ୟ ଏହି ବର୍ଷ ପୂର୍ଣ୍ଣ ହୋଇଯିବ। ଆପଣଙ୍କୁ କିଛି ନା କିଛି ଖୁସି ଖବର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଜୁଲାଇରୁ ନେଇ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କର ଆୟର ସ୍ରୋତ ମଜବୁତ ରହିବ। ଏହି ସମୟରେ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହୋଇପାରେ। ଶନି ଲଗ୍ନ ଭାବରେ ଥିଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଜୁନ୍ ମାସ ପରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ, ତ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯେହେତୁ ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ବର୍ଷ ଆରମ୍ଭରୁ ଆପଣଙ୍କର କ୍ୟାରିୟର ଭାବରେ ଅଛନ୍ତି, ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଉନ୍ନତି ଏବଂ ପ୍ରଗତି କରିବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ଏହି ବର୍ଷ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ପ୍ରଶଂସିତ ହେବେ। ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତ ଏହି ବର୍ଷ ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମିଳିବ। ଯେଉଁମାନେ ଅନଲାଇନ କାମ କରୁଛନ୍ତି, ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଟିଚରସିପ୍ କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଗୃହକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଉନ୍ନତି ହେବ। ଆପଣ କିଛି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆପଣଙ୍କର ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏହି ବର୍ଷଟି ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ତେଣୁ ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ରହୁଛି, ତ ଏହି ବର୍ଷ ସମସ୍ୟା ତ ରହିବ। ଆପଣ ମାନସିକ ଚିନ୍ତା ମଧ୍ୟରେ ରହିବେ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଟିକେ ବିଳମ୍ବ ଦେଖାଦେବ। କିନ୍ତୁ ଜୁନ୍ ମାସ ପରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ପଡ଼ିବ, ତ କିଛି ମାତ୍ରାରେ ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଏବଂ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଜଳାନ୍ତୁ। ପ୍ରତ୍ୟେକ ଦିନ କଳା କୁକୁର ଏବଂ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।